ନାଇଁ ନାଇଁ ଆଜି ପ୍ରଡକ୍ସନ୍ ପାଇଁ ରହିଥିଲା, କାଲି ଆମେ ଫାଇଲ୍ କରିଥିଲୁ ପାୱାର, କିନ୍ତୁ ପ୍ରଡକ୍ସନ୍କୁ ରହିଥିଲା, ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ପ୍ରଡକ୍ସନ୍ ଆଜି ହୋଇଥିଲା, ଆଉ ଆଜି ଆମେ ପାୱାର ପାଇଲୁ ବର୍ତ୍ତମାନ ସୁଦ୍ଧା। ନାଇଁ ନାଇଁ ତିନି ଚାରି ଜଣ କରିଥିଲେ, ଆମେ ସେ ମୋତେ ରେକମେଣ୍ଡ କଲା ମାଇ ଆଡ଼ଭୋକେଟ୍ ମାଇ ଆସୋସିଏଟ୍ ମୋ ସହିତ ରହିବେ। ଆଉ ଆଜି ଆଜି କୋର୍ଟର କିଛି ନାହିଁ, ଓନ୍ଲି କେବଳ ପାୱାର କ୍ଲିୟର ହେଲା, ଆଉ କିଛି ନାହିଁ, କେବଳ ପାୱାର ପାର୍ଟ ରହିଥିଲା ଆମର ପ୍ରଡକ୍ସନ୍କୁ, ସେଇ ପାର୍ଟଟା ହିଁ କ୍ଲିୟର ହେଇଛି ବର୍ତ୍ତମାନ ସୁଦ୍ଧା। ଆମେ ନାଇଁ ବେଲ୍ ହିୟରିଂ ଆଜି କିଛି ହେଇନି, ଆଉ ଆମେ ଡକ୍ୟୁମେଣ୍ଟ ପାଇଁ ଆପ୍ଲାଏ କରିଛୁ ସବୁ ସାର୍ଟିଫାଏଡ୍ କପି ପାଇଁ, ଆଉ ଡକ୍ୟୁମେଣ୍ଟ ଆସିଛି, ଆମ ସଫିସିଏଣ୍ଟ, ଆମ ପାଖରେ ଗ୍ରାଉଣ୍ଡ ଅଛି ଆଣ୍ଡ ସି ଇଜ୍ ଇନୋସେଣ୍ଟ, ଆଉ ଆମେ କୋର୍ଟ ଯିବୁ। ଫ୍ରେଶ ନାଇଁ ନାଇଁ ଫ୍ରେଶ ବେଲ୍ ଆଗେ ଆପ୍ଲାଏ କରିବୁ, ତା ଡେଟ୍ ଅନୁସାରେ ସେ ଅନୁସାରେ ଯାହା ହେବ, ତଳକୋର୍ଟର ଦେଖନ୍ତୁ ପ୍ରୋସିଜିଓର ଅନୁସାରେ ଆମକୁ ତଳକୋର୍ଟରୁ ଯିବାକୁ ପଡ଼ିବ, ତଳକୋର୍ଟ ଫ୍ରେଶ ବେଲ୍ ଆମେ ଆପ୍ଲାଏ କରିବୁ ଆଉ ଥରେ, କାରଣ ଲାଷ୍ଟ ଯେଉଁ କାଲି ଯେଉଁ ବେଲ୍ ଆମେ ଆପ୍ଲାଏ କରିଥିଲୁ ସେ ବେଲ୍କୁ ବର୍ତ୍ତମାନ ମାନେ ଇଏ ଯେହେତୁ ପାୱାର ଇଏ ରହିଲା, କମ୍ପ୍ଲିକେସନ୍ ରହିଲା, ସେଇଟା କ୍ଲିଅର ହେଲା ଆଜି, ଆଉ ଥରେ ଫ୍ରେଶ ବେଲ୍ ପ୍ରୋସିଜିଓର ଅନୁସାରେ ଆମେ ଯିବୁ ତଳକୋର୍ଟରେ। ତଳକୋର୍ଟରେ ଗଲା ପରେ ତଳକୋର୍ଟରେ ଆପଣ ତ ଜାଣିଛନ୍ତି ତଳକୋର୍ଟରେ ଯାହା ଯେତେ ବହୁତ ଗୁଡ଼ା ଇଏ ବି ଅଫେନ୍ସ ଅଛି, ଯେଉଁଟା ବେଲେବୁଲ୍ ଅଫେନ୍ସ ଅଛି, ତାପରେ ଆମେ ସେସନ୍ସକୁ ଯିବୁ। ସେସନ୍ସକୁ ଗଲା ହଁ ଗୁଡ଼ାଏ ଦୁଇ ତିନିଟା ଅଛି ଯେଉଁଟା ଇଏ ସେଗୁଡ଼ା ସବୁ ଆଭେଲେବୁଲ୍ ଅଛି, ଯେଉଁ ସବୁ ଜିନିଷ ଅଛି ସେଇଟା ଆମେ ସେସନ୍ସରେ ୱିନ୍ ନା ଆଜି କିଛି ନା ହଁ କେବଳ ସେତିକି ଆଣ୍ଡ ୱିଜ୍ ୟୋର ଲିଗାଲ ଇଏ ସମୟ ଆସିଲେ କହିବି ନାଇଁ ମୁଁ କହିବାକୁ ଚାହୁଁନି, ବହୁତ ଜିନିଷ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ବହୁତ ଜିନିଷ ଅଛି, ଆମେ ତାକୁ ପରେ ଯିବା, ଏବେ ଏଇଟା ଯେହେତୁ ପ୍ରୋସିଜିଓର ଆଜିଠୁ ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଆଗକୁ ସବୁ ଜିନିଷ ଇଣ୍ଟିମେଟ୍ କରିବା ଟାଇମ୍ ଟୁ ଟାଇମ୍।